ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ମିଳିଥିବା ଆବାସ ଖଣ୍ଡିକ ବନ୍ଧା ପଡ଼ିଲା। ଏ ହେଉଛି ଗଞ୍ଜାମ ଜିଲ୍ଲାର ବୁକୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ପଞ୍ଚାୟତରେ ଥିବା ମତାଝରି ଗ୍ରାମର ଗୁରୁବାରୀ ନାୟକଙ୍କ କଥା। ମତାଝରି ଗ୍ରାମର ଗୁରୁବାରୀ ନାୟକଙ୍କର ଘର ଖଣ୍ଡିଏ ମୁଣ୍ଡ ଗୁଞ୍ଜିବାକୁ ନଥିଲା, ଯାହାଫଳରେ ଗୁରୁବାରୀଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁ ଦୁଃଖ କଷ୍ଟରେ ଚାଳ ଘରେ ଦିନ କାଟୁଥିଲେ। ସେ ଯାହା ବି ହେଉ, ସ୍ଥାନୀୟ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣରେ ଗୁରୁବାରୀଙ୍କ ପରିବାରକୁ ସରକାରଙ୍କ ତରଫରୁ ଆବାସ ଖଣ୍ଡିଏ ମିଳିଥିଲା। ହେଲେ ଗୁରୁବାରୀ ଥିଲେ ଦିନ ମଜୁରିଆ, ଦୈନିକ କାମ କଲେ ପରିବାର ଚଳୁଥିଲା, ପରିବାରଙ୍କ ପେଟକୁ ଦାନା ଯାଉଥିଲା। ତେବେ ସେ ଯେବେଠାରୁ ଟ୍ୟୁମର ରୋଗରେ ପୀଡ଼ିତ ହେଲେ ସେହି ଦିନଠାରୁ ଏମିତିକି ପରିବାରର ପେଟକୁ ଦାନା ମୁଠିଏ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗୁରୁବାରୀଙ୍କର ପୁଅ ଝିଅ ମଧ୍ୟ ଛୋଟ ଛୋଟ ଅଛନ୍ତି ଯାହାଫଳରେ ଗୁରୁବାରୀ ଓ ନିଜର ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ ଭୁବନେଶ୍ୱର ଏମ୍ସ ମେଡିକାଲରେ ଦୁଇଥର ଟ୍ୟୁମର ଅପରେସନ୍ କରିଥିଲେ ମଧ୍ୟ ରୋଗ ଭଲ ହୋଇନଥିଲା। ଏମିତିକି ଏମ୍ସ ମେଡିକାଲରେ ତୃତୀୟ ଥର ଚିକିତ୍ସା କରିବା ପାଇଁ ଯାଇଥିଲେ ଗୁରୁବାରୀ। ହେଲେ ସେଠାରେ ଚିକିତ୍ସା କରି ମେଡିସିନ୍ କିଣି ଖାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ଗୁରୁବାରୀଙ୍କ ରାସନ କାର୍ଡ଼ ମେଡିକାଲରେ ଦେଖାଇଥିଲେ ମଧ୍ୟ ସେଠାରେ କୌଣସି ସୁଫଳ ମିଳିନଥିଲା। ଶେଷରେ ଉପାୟଶୂନ୍ୟ ହୋଇ ଗୁରୁବାରୀଙ୍କ ପରିବାର ମୁଣ୍ଡ ଗୁଞ୍ଜି ରହିବା ପାଇଁ ସରକାରଙ୍କ ତରଫରୁ ମିଳିଥିବା ଆବାସ ଖଣ୍ଡିକକୁ ଗୁରୁବାରୀଙ୍କ ସ୍ତ୍ରୀ ବନ୍ଧା ପକାଇ ସ୍ୱାମୀର ଚିକିତ୍ସା କରାଇଲେ। ଭୁବନେଶ୍ୱର ଏମ୍ସ ମେଡିକାଲରେ ଅର୍ଥ ସରିବା ପରେ ଗୁରୁବାରୀଙ୍କୁ ପରିବାର ଲୋକେ ନିଜ ଗାଁକୁ ଆଣିଛନ୍ତି। ଏମିତିକି ଆଜି ଯାଏ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚଙ୍କ ତରଫରୁ କୌଣସି ସାହାଯ୍ୟ ମିଳିପାରିନାହିଁ। ଏମ୍ସ ମେଡିକାଲରେ ଗୁରୁବାରୀଙ୍କ ଟ୍ୟୁମର ଅପରେସନ୍ ହୋଇଥିବା ଜାଗାଟି ଫାଟି ଆଁ କରି ରହିଛି ଏବଂ ମଳମୂତ୍ର ନିଷ୍କାସନ ନିମନ୍ତେ ଦୁଇଟି ମୁଣି ଖଞ୍ଜିଦେଇ ଗୁରୁବାରୀଙ୍କୁ ଏଭଳି ପରିସ୍ଥିତିରେ ଘରକୁ ପଠାଇ ଦିଆଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ମେଡିକାଲରେ ଅପରେସନ୍ ହୋଇଥିବା ଜାଗାଟିର ସିଲେଇ ଖୋଲିଦେଇ ସେମିତି ଛାଡ଼ି ଦେଇଛନ୍ତି, ଯାହାକି ବର୍ତ୍ତମାନ ଗୁରୁବାରୀ ନାୟକ ନିଜ ଗାଁରେ ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗୁରୁବାରୀଙ୍କର ସର୍ବସ୍ୱ ସମ୍ପତ୍ତି ସରିଯିବା ପରେ ସରକାରୀ ସାହାଯ୍ୟ ପାଇଁ ଭିକ୍ଷା କରିଛନ୍ତି ଗୁରୁବାରୀଙ୍କ ପରିବାର। ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଗୁରୁବାରୀଙ୍କ ବିଷୟରେ ସେ ଜାଣିନଥିବା କହି ପ୍ରତିକ୍ରିୟାକୁ ଏଡ଼ାଇ ଦେଇଛନ୍ତି। ତେବେ ଏଠାରେ ଜନସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ମାସ ନିଜ ପଞ୍ଚାୟତର ବିଷୟରେ ଜାଣିପାରୁନାହାନ୍ତି, ଏକଥା ସବୁ ଜାଣୁଛି କିଏ? ଗୁରୁବାରୀଙ୍କ ସମ୍ପର୍କୀୟ ଓ ତାଙ୍କ ପୁଅଙ୍କ କହିବାନୁଯାୟୀ ଗୁରୁବାରୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ସର୍ବସ୍ୱ ସରିଯିବା ପରେ ଶେଷରେ ଗୁରୁବାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଥିବା କହି ମେଡିକାଲରୁ ଘରକୁ ପଠାଇ ଦେଇଛନ୍ତି, ଯାହାଫଳରେ ଏବେ ସରକାରୀ ସାହାଯ୍ୟ କିଛି ମିଳିଲେ ଗୁରୁବାରୀଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିବା ନିମନ୍ତେ ଆକୁଳ ମିନତି ହୋଇ ସରକାରଙ୍କୁ ସାହାଯ୍ୟ ଭିକ୍ଷା ପାଇଁ ଅନୁରୋଧ ଜଣାଇଛନ୍ତି। ରୋଗ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ବନ୍ଧା ପଡ଼ିଲା ଇନ୍ଦିରା ଆବାସ। ଏବେ ଗୁରୁବାରୀଙ୍କ ସର୍ବସ୍ୱ ସମ୍ପତ୍ତି ସରିବା ପରେ ହୋଇଗଲେ ଦାଣ୍ଡର ଭିକାରୀ। ସ୍ଥାନୀୟ ପ୍ରଶାସନ ଗୁରୁବାରୀଙ୍କ ପରିବାର ଉପରେ କେବେ ଦୃଷ୍ଟି ଆକର୍ଷଣ କରି ସରକାରୀ ସାହାଯ୍ୟ ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରତ୍ନମାଳା ନାୟକ ଭତଧାରୀ, ଆମ ସ୍ୱାମୀ ତାଙ୍କର ପେଟରେ ଟୁନ୍ ଥିଲା, ପେଟରେ ଟୁନ୍ ଥିଲା କହିଲେ ବେଶୀ ସିରିୟସ, ଆଉ ଟଙ୍କା ତମେ ଏଇ ବିପିଲ କାର୍ଡ଼କୁ ଅନେଇଲେ ତମେ ଲୋକକୁ ପାଇପାରିବନି। ଆମେ ପରାଳ କାକୁତିରେ କରିକି ଘର ବିକ୍ରି କରିକି ଜାଗା ବିକ୍ରି ଇଏ କରିକି ଗାଁ ବାଲାକୁ ମାଗିକି ନେଇକି ଅପରେସନ୍ କଲି। ମୋତେ ସରକାର ଦେଇଛନ୍ତି ଘର ଖଣ୍ଡେ, ମୁଁ ସେତିକ ଘର ମୁଣ୍ଡ ମୁଣ୍ଡ ମାରିକି ବିକିକି ହେଲେ ଚାହୁଁଛି ମୁଁ ଇଏ କରିବା ପାଇଁ। ଏବେ ସିଲା ଖୋଲି ଯାଇଛି, ମୁଁ କ'ଣ କରିବି? ସରକାର ମୋତେ ସାହାଯ୍ୟ କରିଦେଉ। ରକି ନାୟକ ବାପା, ବାପାଙ୍କର ଷ୍ଟୋନ୍ ଅପରେସନ୍ ହେଇଥିଲା, ଏମ୍ସ ନେଇଥିଲୁ, ତାପରେ କହିଲେ କି ତାଙ୍କର ଖାଦ୍ୟ ନଳା କଣା ହେଇଯାଇଛି, ତ ପୁଣି ଆଉ ଥରେ ଡବଲ ଅପରେସନ୍ ହେଲା। ହେଲା ପରେ ତାଙ୍କୁ କହିଲେ କି ଆପଣଙ୍କ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ଆଉ ଦୁଇ ତିନି ଦିନ ଭିତରେ କଣ୍ଡିସନ୍ କ'ଣ ହେବ ଆମେ କିଛି କହିପାରିବୁନୁ। ତ ଆମ ପାଖରେ ପଇସା ପତ୍ର ବି କିଛି ନଥିଲା, ଯାହା ପଇସା ଥିଲା ଦାଦା ବଡ଼ ବାପା ସମସ୍ତେ କିଛି କିଛି ଦେଲେ, ତ ସେତିକି ପଇସା ତ ହେଲାନି, ଯାହା ଆଉ ଥରେ ପୁଣି ଆମର
ଫେରାଇ ଦେଲେ ଆମକୁ ଆଉ କହିଲେ ତୁମର କଣ୍ଡିସନ ବହୁତ ଖରାପ, ତ ବାବା କହିଲେ କାହିଁ ବେକାର ଏଠି ରହିବି, ମୋର ସମସ୍ତ ଅଛନ୍ତି, ତାଙ୍କେ ବି ଦେଖା ଦେଇ କରି ମରିବି ବୋଲି କହି ପଳେଇ ଆସିଲୁ ଆଉ। ହଁ ଆସିଲି, ଡକ୍ଟର ବି ମନା କଲେ ନା ଆପଣଙ୍କ ପେସେଣ୍ଟ କ'ଣ କଣ୍ଡିସନ ଆମେ ରିକ୍ସ ନେଇପାରିବୁନୁ, ଆଉ ସବୁ ଭଗବାନ ଉପରେ ଭରସା, ଆମ ହାତରେ ଆଉ କିଛି ନାହିଁ। ଆଉ ଘର ସବୁ ତ ଋଣ ଆକାରରେ ସବୁ ବନ୍ଧା ଆକାରରେ ସବୁ ପଇସାପତ୍ର ବି ଲୋକଙ୍କଠୁ ଆଣିଲୁ ହାରି, ଆଉ ଘର ଖଣ୍ଡେ ବି ନାହିଁ, ଆଉ ଯାହା ଥିଲା ସେଇଟା ଗାଁ ବାଲାଙ୍କୁ ଦେଇକି ଯାହା କିଛି ତାଙ୍କେ ଦେଲେ ସେଥିରେ ବାବାଙ୍କୁ ଚିକିତ୍ସା କଲୁ। ଘର କ'ଣ ଆପଣ ନିଜର ନା ସରକାରଙ୍କ ତରଫରୁ? ନାହିଁ, ଏଇଟା ଇନ୍ଦିରାବାସ ଆବାସ ଘର, ଆବାସ ଘର ବି ବନା ପକେଇ ଦେଇଛ? ହଁ। ସ୍ୱାଗତ, ଆଜି ଆପଣ ଯେଉଁ ବର୍ତ୍ତମାନ ଯୁବ ସମାଜସେବୀ ହିସାବରେ ଆସି ପହଞ୍ଚିଛନ୍ତି, ଗୁରୁବାରୀ ନାୟକଙ୍କ ପରିବାରକୁ ଭେଟିଛନ୍ତି, କ'ଣ ଦେଖିବାକୁ ପାଇଥିଲେ? ଆମେ ଆସି ତାଙ୍କ ପରିବାରର ଯାହା ଦେଖିଲୁ, ସିଏ ଜଣେ ରୋଜଗାର କରୁଥିଲେ, ତାଙ୍କର ପାଞ୍ଚ ପ୍ରାଣୀ ବଞ୍ଚୁଥିଲେ, ଯାହାଫଳରେ ସେ ଯେଉଁ ରୋଗାଗ୍ରସ୍ତ ହୋଇକି ଦୁଇ ଦୁଇ ଥର ଅପରେସନ୍ ହେବା ଫଳରେ ତାଙ୍କର ସବୁ ପଇସା ସମ୍ପତ୍ତି ବାଡ଼ି ବି ସରିଯାଇଛି, ଏମିତିକି ସରକାରଙ୍କ ତରଫରୁ ପାଇଥିବା ଗୋଟେ ଇନ୍ଦିରାବାସ ଘର ମଧ୍ୟ ସେ ବନ୍ଧାଛନ୍ଦା କରିକିରି ତାଙ୍କୁ ଦେଖାଇଛନ୍ତି। ଗାଁ ଲୋକଙ୍କର ଏବଂ ବନ୍ଧୁବାନ୍ଧବଙ୍କର ସହଯୋଗରେ ସେ ଯେତିକି ପାରିଛନ୍ତି ଦେଖାଇଛନ୍ତି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ଚିକିତ୍ସା ମଧ୍ୟ ଠିକ୍ ହୋଇପାରିନି। ଆମେ ଆସିକି ଯାହା ଦେଖିଲୁ, ତାଙ୍କର ଯେଉଁ ଚିକିତ୍ସା ହେଇଛି, ଅପରେସନ୍ ହେଇଥିଲା, ଅପରେସନ୍ ମଧ୍ୟ ଖୋଲିଯାଇଛି, ଆମେ ଜ୍ୱଳନ୍ତ ଦେଖିଲୁ ଯାଇକି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ବହୁବାର ଅନୁରୋଧ କରୁଛୁ, ଯଦି ଏ ଗୁରୁବାରୀଙ୍କ ପରିବାରଙ୍କୁ ସରକାରଙ୍କର କିଛି ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଲୋକଟି ଭଲ ହୋଇଯାଆନ୍ତା ଏବଂ ତାଙ୍କର ଯେଉଁ ପ୍ରାଣୀ ପାଞ୍ଚ ପ୍ରାଣୀ କୁଟୁମ୍ବ ମଧ୍ୟ ବଞ୍ଚିଯାଆନ୍ତେ। ତାଙ୍କର ଆର୍ଥିକ ସମ୍ବଳ ସେମିତି କିଛି ନାହିଁ, ଏମିତିକି ସରକାରଙ୍କ ତରଫରୁ ଗୋଟେ ଯେଉଁ ପାଇଥିବା ଇନ୍ଦିରାବାସଟିକୁ ମଧ୍ୟ ଶେଷ ସମୟରେ ସେ ବନ୍ଧା ପକାଇ ଦେଇକି ତାଙ୍କୁ ଦେଖାଇବାକୁ ନେଇଥିଲେ ଅପରେସନ୍। ଡକ୍ଟରମାନେ ବି ମଧ୍ୟ ଠିକ୍ ଅପରେସନ୍ ବି କରିନାହାନ୍ତି, ଯାହାଫଳରେ ସିଲେଇ ମଧ୍ୟ ଫିଟିଯାଇଛି। ସେଥିପାଇଁ ଆମେ ସରକାରଙ୍କ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯଦି ଗୁରୁବାରଙ୍କ ପରିବାର ପ୍ରତି ସରକାର ଟିକିଏ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ଗରିବ ପରିବାରଟି ସିଏ ରୋଗଗ୍ରସ୍ତରୁ ଭଲ ହୁଅନ୍ତେ ଏବଂ ଗରିବ ପରିବାରଟି ମଧ୍ୟ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୁଅନ୍ତା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।